ଅଫ୍ ଇଣ୍ଡିଆ ତାଙ୍କର ଫାଇନାଲ୍ ଡିସିସନ୍ ସେ ଗୁରୁବାର ରାତିର ଯେଉଁଟା ରାତି 3ଟା ବେଳେ ସେ ଜଣାଇଥିଲେ, ତାପରେ ସଙ୍ଗେ ସଙ୍ଗେ ଡିସିସନ୍ ହୋଇଥିଲା ଫାଶୀ ଦିଆଯିବ ବୋଲି। ଆଉ 4 ଜଣଙ୍କୁ 20 ମାର୍ଚ୍ଚ ସକାଳେ ବା ଶୁକ୍ରବାର ଦିନ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା। ଏହି 4 ଜଣଙ୍କୁ ଖୁଦ୍ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ପବନ ଜଲାଲ, ଯିଏକି ମେରଠରୁ ଆସିଥିଲେ। ତାଙ୍କର ପୂର୍ବ ପିଢ଼ିମାନେ ମଧ୍ୟ ଫାଶୀ ଦେଇଛନ୍ତି ଆଗରୁ, ତାଙ୍କର ଦାଦା ଜଣେ ରାଙ୍ଗାବିଲାକୁ ମଧ୍ୟ ଫାଶୀ ଦେଇଛନ୍ତି। ଫାଶୀର ଅଭିଜ୍ଞତା ତାଙ୍କର ଆଗରୁ ଅଛି, ବଟ୍ ସେ କେବେ ବି ଫାଶୀ ଦେଇନାହାନ୍ତି, ଫାଶୀ ପାଖରେ ଛିଡ଼ା ହୋଇଛନ୍ତି, ପ୍ରାକ୍ଟିକାଲ ଦେଖିଛନ୍ତି ତାଙ୍କ ଦାଦା ଯେତେବେଳେ ଦେଇଥିଲେ। କିନ୍ତୁ ଯେତେବେଳେ 4 ଜଣଙ୍କୁ ଫାଶୀ ଦେବା, ତ ସେ କେବେ ତାଙ୍କର ଫାର୍ଷ୍ଟ ଟାଇମ୍ ଆରି ଭିତରେ, ତ ତାଙ୍କ ଲାଇଫ୍ ଟାଇମ୍ରେ ଫାର୍ଷ୍ଟ ଫାଶୀ, ଆଉ 4 ଜଣଙ୍କୁ ପୁଣି ସାଙ୍ଗରେ ଫାଶୀ ଦେବା। କିନ୍ତୁ ମୁଁ ବର୍ତ୍ତମାନ ଯାହା ଟପିକ୍ ଥମ୍ବନେଲ୍ରେ ଲେଖା ହେଇଛି ସେଇଆ କହିବି, କାହାକୁ ଆଗେ ଫାଶୀ ଦିଆଗଲା ଆଉ କାହିଁକି। ଦେଖନ୍ତୁ, 4 ଜଣଙ୍କୁ ଏକା ସାଙ୍ଗରେ ତ ଫାଶୀ ସଙ୍ଗେ ସଙ୍ଗେ ଦେଇ ହେବନି, କାରଣ 2 ଜଣଙ୍କୁ 2 ଜଣ 2ଟା ଭାଗ କରାଯାଇଥାଏ, ଲିଭର 2ଟା ଥାଏ, ତ ଲିଭରକୁ 2 ଥର ଖେଚିବାକୁ ପଡ଼େ, 2 ଥରକୁ ମାନେ 2 ଜଣ 2 ଜଣଙ୍କୁ ଭାଗ କରାଯାଇଥାଏ। ପ୍ରଥମତଃ ମୁଁ କହିବି, ଅକ୍ଷୟ ଓ ପବନ ପାଇଁ ଗୋଟେ ଥିଲା, ଆଉ ଗୋଟେ ଥିଲା ମୁକେଶ ଓ ବିନୟ ପାଇଁ। ଯେତେବେଳେ ଜହ୍ଲାଦ ଫାଶୀ ଦେବାକୁ ଯାଇଥିଲେ, ତ ସାଇଡ଼୍ରେ ତାଙ୍କର ଥାଆନ୍ତି ଜେଲର୍, ଜେଲର୍ ତାଙ୍କର ରୁମାଲ ଯେତେବେଳେ ପକାଇଥିଲେ ଠିକ୍ 5:30ରେ, 5:30ରେ, 30ର ସଙ୍ଗେ ଯେଉଁ ଗୋଟେ ସେକେଣ୍ଡ ନୁହେଁ କି ଗୋଟେ ଏପଟ ସେପଟ ବି ହେଇନାହିଁ, ତ ସେତିକି ସମୟ ଭିତରେ ପ୍ରଥମେ ଅକ୍ଷୟ ଆଉ ପବନକୁ ଦିଆଯାଇଥିଲା। ତ ସଙ୍ଗେ ସଙ୍ଗେ ତ 30 ସେକେଣ୍ଡ ଭିତରେ ପୁଣି ସଙ୍ଗେ ସଙ୍ଗେ ତ ଲିଭର ଟଣା ହେଇଥିଲା ମୁକେଶ ଆଉ ବିନୟର। ତେଣୁ ପ୍ରଥମେ ଦିଆଯାଇଥିଲା ଅକ୍ଷୟ ଆଉ ପବନକୁ, ତାପରେ ଦିଆଯାଇଥିଲା ମୁକେଶ ଆଉ ବିନୟକୁ। ସାଙ୍ଗରେ କାହିଁକି ଦିଆ ହେଇନଥିଲା, କାରଣ ଦେଖନ୍ତୁ, କେବେ ବି ସାଙ୍ଗରେ ଦେଇ ହେବନି, ଯେହେତୁ ଜଣେ ଥିଲେ ଠିକ୍ ଅଛି କି 2 ଜଣ ଥିଲେ ଠିକ୍ ଅଛି, ଯେହେତୁ 4 ଜଣ ଅଛନ୍ତି, 4 ଜଣଙ୍କ ପାଇଁ ସେମିତି ସେପାରେଟ୍ କରିହେବ ନାହିଁ କି ସାଙ୍ଗରେ କରିହେବ ନାହିଁ, ତେଣୁ 2 ଜଣଙ୍କ ଲେଖା ତାଙ୍କୁ ଭାଗ କରାହେଇଥିଲା, 2ଟା ଲିଭର ରଖାହେଇଥିଲା। 2ଟା ଲିଭରରେ ପ୍ରଥମେ ଖସିଥିଲେ ଅକ୍ଷୟ ପବନ, ତାପରେ ରହିଥିଲେ ମୁକେଶ ବିନୟ। ତ ଏହିପରି ଭାବରେ ଜଲାଦ ଫାଶୀ ଦେଇଥିଲେ ପ୍ରଥମେ, ତାଙ୍କର ବହୁତ କିଛି ଏକ୍ସପିରିଏନ୍ସ ସେ ସେୟାର କରିଛନ୍ତି ଯାହା ମିଡ଼ିଆ ସାମ୍ନାରେ। ତ ତାହାରି ଉପରେ ମୁଁ ଆହୁରି ମଧ୍ୟ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ଏଇ ଭିଡ଼ିଓ ପାଇଁ ଲାଇକ୍ ମଧ୍ୟ କରିବାକୁ ଜମା ବି ଭୁଲନ୍ତୁନି, ତ କମେଣ୍ଟ ମଧ୍ୟ ନିଶ୍ଚିତ କରନ୍ତୁ। ରହୁଛି, ନମସ୍କାର।